ହଁ ମାନେ ମୁଁ ଏମିତି ପିନ୍ଧୁଥିଲି ତ ଏଇ ଗେଟଅପ୍କୁ ଦେଖିକି ସେତେବେଳେ ସେଇଟା କରାଗଲା ଯେ ଆପଣ ଯାହା ପିନ୍ଧିଛନ୍ତି ସେମିତିଆ ଆମର କାହାଣୀଟା ଛୋଟ ମୋର ଗାଁଟିରେ କରିବା। ମୁଁ ରାଜି ହେଇଯାଇଥିଲି। ମୁଁ ହଁ କରନ୍ତୁ, ଆପଣ ଯେମିତି ନର୍ମାଲ ସେମିତିଆ କରନ୍ତୁ, ଭଲ ଲାଗିବ। ମୁଁ ହଁ କରିବି। ମୁଁ 10,000 ଖଣ୍ଡେ ଗାଁ ବୁଲି ଯାଇଛୁ। 10-11 ବର୍ଷ ଖଣ୍ଡେ ଆମେ ବୁଲିଲୁ। ତା ଭିତରେ ନାଇଁ 10,000 ହେବନି, ଭୁଲ କହିଲି, 3,000-4,000 ଖଣ୍ଡେ ଗାଁ, 4,000 ଭିତରେ ପାଖାପାଖି ଗାଁ ଆମେ ବୁଲି ଯାଇଛୁ ସେ ସମୟରେ। କେବେ ଆସିବ ପୁଣି? ହଁ ସେଇଟା ତ ଦରକାର ଭାଇ। ସତ କହିବାକୁ ଗଲେ ଏଇଟା ଆମର ଚ୍ୟାନେଲ ଯେଉଁମାନେ କରିଛନ୍ତି ବଡ଼ ବଡ଼ ଚ୍ୟାନେଲ, ଧରନ୍ତୁ ଆପଣଙ୍କର ସେ ନନ୍ଦିଘୋଷ ହୁଅନ୍ତୁ, ଅର୍ଗସ ହୁଅନ୍ତୁ, କିମ୍ବା ତାପରେ ଓଟିଭି ହୁଅନ୍ତୁ, କିମ୍ବା ଆପଣଙ୍କର ସେ ଅଚ୍ୟୁତ ବାବୁଙ୍କର ଯେଉଁ ଅଛି ସିଏ ହୁଅନ୍ତୁ, ସୌମ୍ୟ ବାବୁଙ୍କର ଯେଉଁ ଅଛି ସିଏ ହୁଅନ୍ତୁ, ଏଇସବୁ ଚ୍ୟାନେଲ ଯେତିକି ବାହାରିଲାଣି, କନକ ମଞ୍ଜରୀ ଏଇସବୁ କଥା, ଏମାନେ ଯଦି ଚାହିଁବେ ତାହେଲେ ମୁଁ ଭାବୁଛି ଆଉ ଥରେ ଚାଲନ୍ତା। ଦେଖୁନାହାନ୍ତି ସେଇ କଥାଟା ଏମାନେ ବୁଝିନାହାନ୍ତି ବୋଧେ, ତ କି କ'ଣ କି କାହିଁକି କରୁନାହାନ୍ତି ମୁଁ ଜାଣିପାରୁନି। ଗାଁ ବୁଲିବା କଥାଟା ନକଲେ, ଗାଁ ପାଖରେ ପହଞ୍ଚି ନଗଲେ ସହରଟା ତ ସେଇଥିପାଇଁ ସୃଷ୍ଟି ହେଇଛି। ଆଉ ଏମାନେ ଯଦି ନ କରିବେ କେମିତି କ'ଣ କରାଯିବ? ଆଉ ସାର୍ ଆପଣଙ୍କର ଇଚ୍ଛା ଅଛି? ମୁଁ ୟୁଟ୍ୟୁବରେ ମଧ୍ୟ ଗୋଟେ କରୁଛି, ଗାଁ ଅଭିଯାନ ଅଶ୍ରୁମୋଚନ ବୋଲି ଗୋଟେ ଛୋଟିଆ, ନିଜେ ନିଜେ ପଇସା ତଳେ ହେଉଛି, ଗାଁ ବୁଲି ଯାଉଛି ନିଜେ ନିଜେ ଖର୍ଚ୍ଚ କରିକି। ନାଇଁ ତ ନାଇଁ ଯେତେବେଳେ ହୋଇପାରୁନି, ପଇସା ଯାଇପାରୁନି। ଓକେ, ଏସବୁ ଭିତରେ ଅନ୍ଧପୁଟୁଳି ପାଇଁ କ'ଣ ଶୁଭେଚ୍ଛା ରହିବ? ଶୁଭେଚ୍ଛା ତ ସବୁବେଳେ ଅଛି, ଯେହେତୁ ଅଭିନୟ କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯାହା ହେଉ ପ୍ରଭୁଙ୍କର ରକ୍ଷ ଟିକେ ଆମ ଆଡ଼କୁ ରହୁ, ଓଡ଼ିଆ ସିନେମା ଜଗତ ପ୍ରତି ରହୁ, ଯେ ଆମେ ଯେମିତି ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଯାଇଛେ ତ ସେମିତି ଆଉ ଗୋଟେ ପାହାଚ ଚଢ଼ୁ। କେଉଁଠି ନା କେଉଁଠି ଗୋଟେ ବିବାଦ ଭିତରେ ଅନ୍ଧପୁଟୁଳି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ରହିଯାଉ ବୋଲି ଆମେ କହିପାରିବୁ? ବିବାଦ କାହିଁ, କିଛି ବିବାଦ ଆମ ଇଣ୍ଡଷ୍ଟ୍ରି ନାହିଁ ତ, ଛୋଟ ମୋଟ ଯାହା ବି ଚାଲିଛି। ମୁଁ ଆଜି ବିଶ୍ୱାସ ରଖିଛି, ମୁଁ ଯେହେତୁ ଏ ଗୋଟେ ମନ୍ଦିର ପ୍ରାଙ୍ଗଣ ଭିତରେ ଏକଥା ହେଇଛି, ବିଶ୍ୱାସ ଧର୍ମ ସପକ୍ଷରେ ଆମେ ଅଛନ୍ତି, ତେଣୁ ବିଶ୍ୱାସ ରଖିଛି ଯେ ହଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଲକ୍ଷ୍ୟ ଆମ ଆଡ଼କୁ ରହିବ, ଆମ ଓଡ଼ିଆ ସିନେମା ପ୍ରତି ରହିବ। କ'ଣ ବିବାଦ କହିବା ଆମେ? ଆଜ୍ଞା ଶୁଣନ୍ତୁ, ମୁଁ କହିବି ଗୋଟେ, ଆମେ ଜାଗା ଛୋଟ, ତା ଭିତରେ ଗୋଟେ ଗାଡ଼ିରେ ଆମେ ଯାଉଛେ, ଛୋଟ ଗାଡ଼ି ଭିତରେ ବହୁତ ଲୋକ ପଶିଯାଇଛନ୍ତି, ଦେହକୁ ଦେହକୁ ତ ଘଷି ହେବ, ତାକୁ ଧକ୍କା କହିବା ବୁଲିଯିବ।